How are you? Hi, Kuti. After a long time, I saw you. ଦୁଇ ଦିନ କୁଆଡ଼େ ଯାଇଥିଲୁ ଦେଖା ନଥିଲା ତମର। ମୁଁ ଖୋଜୁଛି ଗଲା କୁଆଡ଼େ। ହୁଁ ତାହେଲେ ହାଏ ହାଏ ହାଏ। ଲଞ୍ଚ ବ୍ରେକ୍ ପରେ କ'ଣ ଏବେ ବଗିଚାରେ ନିଜେ ଟାଇମ୍ ସ୍ପେଣ୍ଡ କରୁଛ? ଠିକ୍ ଅଛି, କର। ଯେ ଡେଣା ଟିକେ ଝଡ଼ଉନା ଦେଖିବା, ମୋର ଡେଣା। ଠିକ୍ ଅଛି, ସେପଟେ ପଳାଅ, ଯାଅ। ବାଏ।